ଜୟ ମା ମଙ୍ଗଳା। Welcome to my YouTube channel. ଇଏ ଦେଖୁଛନ୍ତି ଯାହାକୁ, ସେ ହେଉଛନ୍ତି ମଙ୍ଗଳା ମା ଖୁଦୁରୁକୁଣୀ। ଆମ ଗାଁରେ ପ୍ରତ୍ୟେକ ବର୍ଷ ବହୁତ ସାରା ଧୁମଧାମରେ ଖୁଦୁରୁକୁଣୀ ପାଳିତ ହୁଏ। ଏବେ ମାଆଙ୍କର ନନା ଆମର ପୂଜା କରୁଛନ୍ତି। ଏଇଟା ଲାଷ୍ଟ ପାଳି ଆମର ଥିଲା। ଆଉ ମାଆଙ୍କୁ ଚକ୍ଷୁଦାନ ଦେଉଛନ୍ତି ନନା, କଳା ଲଗେଇ ଦେଉଛନ୍ତି। କଳା ଲଗେଇକି ଚକ୍ଷୁଦାନ ଦେଉଛନ୍ତି। ଆମର ଏମିତି ପୂଜା ନନା କରନ୍ତି ସବୁ। ଫାଷ୍ଟ ପାଳିରୁ ଆମର ପୂଜା ଆରମ୍ଭ ହେଇଥାଏ, ପୂଜା ଆରମ୍ଭ କରିଥାଉ। କିନ୍ତୁ ଲାଷ୍ଟ ପାଳି ଆମ ଗାଁରେ ବଡ଼ ମୂର୍ତ୍ତି ଆସେ। ବଡ଼ ମୂର୍ତ୍ତି ଆସିକି ନନା ଆସିକି ପୂଜା କରନ୍ତି। ଏ ଥାନ୍ତି ମେଣ୍ଢା, ସିଏ ଆମର ସଂକଳ୍ପରେ ବସନ୍ତି। ମେଣ୍ଢା ମାନେ ଯିଏ ଆମର ସବୁ ପ୍ରତ୍ୟେକ ପାଳି, ପ୍ରତ୍ୟେକ ପାଳି ଯିଏ ଆମର ପୂଜାପୂଜି କରନ୍ତି, ସିଏ ହେଉଛନ୍ତି ଆମର ମେଣ୍ଢା। ଏବେ ମାଆଙ୍କୁ ଆମର ଶନିବାର ଦିନ ରାତିରେ ଯେଉଁ ଯାଇଥିଲେ ଫୁଲ ଆଣିବା ପାଇଁ, ଫୁଲ ଚୋରି କରିକି ଯେଉଁ ଥାଏ, ରିଚୁଆଲ୍ସ ଥାଏ, ଖୁଦୁରୁକୁଣୀରେ ଯାଆନ୍ତି ଫୁଲ ଚୋରି କରିବା ପାଇଁ। ତ ଫୁଲ ଯାଇଥିଲେ ସବୁ ଝିଅମାନେ ରାତିରେ ଫୁଲ ତୋଳିବା ପାଇଁ। ଏବେ ଯେଉଁଟା ନନା ଦେଉଛନ୍ତି ମାଆଙ୍କୁ, ସେଇଟା କେବଳ ଟଗରର କଢ଼, ଫୁଲ ନୁହଁ। ଟଗର କଢ଼ ମାଳଟା, କଢ଼ର ମାଳଟା ପୁରା ଆପଣଙ୍କୁ ଦେଖାଯିବ କି ଯେ ଆପଣଙ୍କର ଯେମିତି ପ୍ଲାଷ୍ଟିକ୍ ମାଳ, ସେଇଭଳିଆ ଦେଖାଯାଏ। କଢ଼ରେ ମାଳଟା ବହୁତ ସୁନ୍ଦର ଦେଖାଯାଏ। ମାଆଙ୍କୁ ମୁକୁଟ ପିନ୍ଧେଇ ଦେଲେ, ଫୁଲ ମାଳ ଦେଲେ, କଳା ସିନ୍ଦୁର, ଶଙ୍ଖା ମାଆଙ୍କୁ ଦେବେ। ଏମିତି ସବୁ ପୂଜା କରନ୍ତି। ଆଉ ରାତିରେ ତ ଆମର ଶନିବାର ଦିନ ବହୁତ ସାରା ମଜାମସ୍ତି ହୁଏ। ଫୁଲ ତୋଳି କରିବା ପାଇଁ ଯାଉ। କାହା ବାଡ଼ିରେ ଥାଏ ପରିବା, ପନିପରିବା ସବୁ, ସେସବୁ ବି ଆମର ଝିଅମାନେ ଥାଆନ୍ତି। ଗୋଟେ ମଜା ଚୋରି କରିବା ପାଇଁ ଇଏ କରନ୍ତି। ବହୁତ ବର୍ଷା ଫର୍ଷା ହେଇଥିଲେ ବି ଆମର ସମସ୍ତେ ଯାହା ହେଲେ ବି ଫୁଲ ତୋଳି ପାଇଁ ସମସ୍ତେ ଯିବେ। ଆମମାନଙ୍କ ସହିତ ଆମ ଭାଇମାନେ ବି ସମସ୍ତେ ଯାଆନ୍ତି। ଏଠି ଦେଖନ୍ତୁ, ମାଆଙ୍କର ପୂଜା ସମାପ୍ତ ହେଇଗଲା। ଏବେ ସମସ୍ତେ ଅର୍ଘ୍ୟ ଦେଉଛନ୍ତି। ଯେହେତୁ ମାଆଙ୍କ ପାଖରେ ହୋମ ହେଇଥିଲା, ସବୁ ଝିଅମାନେ ଅର୍ଘ୍ୟ ଦିଅନ୍ତି। ଏ ସମସ୍ତେ ଦେଖିଦିଅନ୍ତୁ, ଆମ ଝିଅମାନେ କେମିତି ସମସ୍ତେ ପୂଜା କରୁଛନ୍ତି। ମାଆଙ୍କୁ ବି ଦେଖୁଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ତ ଏମିତିରେ ବି ସମସ୍ତଙ୍କଠୁ ବହୁତ ସୁନ୍ଦର। ପୂଜା ଆମର ଏମିତି ହେଇଗଲା। ତାପରେ ପୂଜା ସରିଲା ପରେ ଆମ ଗାଁରେ କେମିତି ଖୁଦୁରୁକୁଣୀ ହୁଏ, ଆମ ଗାଁରେ କେଉଁ ଟାଇପ୍ର ଏକତା, ଆପଣମାନେ ସବୁ ଦେଖିବେ। ଆମେ ଦେଖନ୍ତୁ, ଆମ ଗାଁରେ ଏମିତି ସବୁ ଲାଇଟ୍ ଫାଇଟ୍ ହୁଏ ଏମିତି। ଏଇଟା ଆଉ ଜଣଙ୍କ ସାହି। ଆମେ ସବୁ ବାହାରିକି ଆସିଛୁ ବୁଲିବା ପାଇଁ। ଏଠି ଆଉ ଜଣେ ମଙ୍ଗଳା। ଆମ ଗାଁରେ ନଅଟା ମେଢ଼ ହୁଏ, ନଅଟା ମେଢ଼ ହୁଏ। ସେଟା ଗୋଟେ ସାହି। ଏ ଡେକୋରେସନ୍ ଦେଖନ୍ତୁ। ସେଟା ଗୋଟେ ସାହି ଆସିଲା ପରେ ଏଇଟା ଆଉ ଜଣଙ୍କର ସାହି। ସେ ତାଙ୍କ ସାହି ଠାକୁର, ତାଙ୍କ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ତାଙ୍କ ସାହି ଡେକୋରେସନ୍ ଦେଖନ୍ତୁ। ସେପଟେ ଲେଖା ହେଇଛି ଆମ ଗାଁ ଭଣ୍ଡାରିଡିହା। ଆମ ଗାଁରେ ବହୁତ ଧୁମଧାମରେ ପାଳିତ ହୁଏ। ଏ ଦେଖନ୍ତୁ, କେତେ ଭିଡ଼ ସବୁ। ପ୍ରତ୍ୟେକ ଗାଁରୁ, ଅଲଗା ଅଲଗା ଗାଁରୁ ବି ସବୁ ଲୋକମାନେ ଆସନ୍ତି, ପୂଜା କରନ୍ତି। ଏଠି ସବୁ ସେଲ୍ଫି ପଏଣ୍ଟ ବି ଥିଲା। ଦେଖନ୍ତୁ, ଲାଇଟ୍ ଗେଟ୍ ବି କେତେ ସୁନ୍ଦର ହେଇଛି। ଆମେ ଚାଲିଲୁ ଆଉ ଯେଉଁ ଗୋଟେ ଗାଁକୁ। ଏଠି ମୋ ଭଉଣୀ ବି ମୋତେ କହୁଛି, ଆସେ ଆସେ, ସେପଟଟା ବି ଭିଡ଼ିଓ କରିଦେଇକି ଆସେ। ଦେଖନ୍ତୁ, କେତେ ଲୋକ ଏମିତି ଚାଲିଛି। ଆମ ଗାଁଟା ଟିକେ ବି ଅନ୍ଧାର ହେଇନଥାଏ, ପୁରା ଲାଇଟନିଂ ଥାଏ ଗାଁଟା। ପୁରା ଗାଁଟା ବହୁତ ବଡ଼ ଗାଁଟା। ଏମିତି ଲାଇଟ୍, ସିଏ ଟିକେ ଷ୍ଟାଇଲ୍ ମାରିଦେଲା, ପଛଆଡ଼େ ବୁଲିକି ଷ୍ଟାଇଲ୍ ମାରି ଦେଉଛନ୍ତି। ଆମେ ଚାଲିଥିଲୁ, ଆମେ ପାଞ୍ଚ ଜଣ ବୁଲିବା ପାଇଁ ଆମ ଗାଁକୁ। ତା ମାନେ ଆମର ଗାଁଟାରେ ଆମେ କ'ଣ କହୁଥିଲି, ଟୋଟାଲ୍ ଗାଁଟା ଆମର ପୁରା ଲାଇଟନିଂ, ଟିକେ ବି ଅନ୍ଧାର ନଥିବ। ଏଇଠି ମୁଁ ଟିକେ ଯାଇକି ଷ୍ଟାଇଲ୍ ମାରିଦେଲି। ଇଏ ହେଉଛି ମୁଁ। ଦେଖନ୍ତୁ, ଆମ ଗାଁରେ କେତେ ସୁନ୍ଦର। ଇଏ କହୁଛି, ଆମେ ଚାଲ ଯିବା, ମୁଁ ଦେଖାହେଉଛି ତ, ଭଲ ଦେଖାହେଉଛି ତ। ଏମିତି ଆମେ ସବୁ ସଜବାଜ ହେଇକି, ଫୁଲେଇ ହେଇକି ସବୁ ଭଉଣୀମାନେ ଆମେ ବାହାରିଗଲୁ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଝିଆରୀ ହେବ, ମୋ ଦିଦିର ଝିଅ ଝିଆରୀ, ତ ମୋର ବି ଝିଆରୀ ହେବ। ଏଠି ଆମେ ପଳେଇ ଆସିଲୁ ଆଉ ଗୋଟେ ସାହିକି। ଆମେ ଯାଉଛନ୍ତି ଚାଲି ଚାଲି। ଆମ ଗାଁଟାକୁ ଆମେ ଟୋଟାଲି ବୁଲିଦେଉ। ଏଠି ଦେଖନ୍ତୁ, ଇଏ ଆଉ ଜଣଙ୍କ ସାହି। ଏଠି ଆମେ ଫଟୋ ଉଠେଇ ପାରିଲୁନି। ଲାଇଟ୍ ଗୁଡ଼ା, ଏଇଟା ମିରର୍ ଲାଗିଥିଲା ନା, ମାଆଙ୍କ ପଛପଟେ ମିରର୍ ଲାଗିଥିଲା ନା, ତ ଲାଇଟ୍ ଗୁଡ଼ା ରିଫ୍ଲେକ୍ଟ କରୁଥିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଲାଇଟ୍ ଗେଟ୍ ଅଛି। ସାଇଡ଼୍ରେ ମନ୍ଦିରଟା ଅଛି। ପୋଖରୀ ଭିତରେ ମନ୍ଦିର ହିଁ ହେଇଛି ଆମ ଗାଁରେ। ଏଇଟା ଆମ ଗାଁର ଗୋଟେ ଶିବ ମନ୍ଦିର। ଏଇଠି ହିଁ ଆମର କାଲି ଏ ଯେତେବେଳେ ମାଆଙ୍କର ବିସର୍ଜନ ହେବ, ଏଇ ପୋଖରୀରେ ହିଁ ବିସର୍ଜନ ହେବ। ଆପଣ ଆଗକୁ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଗେଟ୍। ଆମେ ଏମିତି ଏ ସବୁ, ଆମେ ବୋଲି ନୁହଁ, ପ୍ରତ୍ୟେକ ସାହି ଝିଅ ସବୁ ସବୁ ଗାଁକୁ ବୁଲନ୍ତି ପୁରା। ଆମେ ଯେମିତି ଅଲଗା ସାହି ମେଢ଼ ପାଖକୁ ଯାଉଛୁ, ଏଇଠି ଦେଖନ୍ତୁ, ଯାଉଛୁ, ସେମାନେ ବି ଏ ଅଲଗା ସାହି ମେଢ଼, ସମସ୍ତେ ସମସ୍ତଙ୍କ ସାହିକି ଯାଆନ୍ତି ବୁଲିବା ପାଇଁ। ପାଖରେ ବି ଯେଉଁ ଗାଁ ଥାଏ, ସେଠିକି ବି ଯାଆନ୍ତି। ଆମେ ଲୋକ ବି ତ ବାଇକ୍ରେ ବୁଲୁଛନ୍ତି, ଆମେ ଆମର ଚାଲି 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 ସମସ୍ତେ ପ୍ରାୟ ସବୁ ଚାଲି ଚାଲି ଯାଆନ୍ତି। ବହୁତ ଭିଡ଼ ହୁଏ, ଯେହେତୁ ମାନେ ଆମର ଗାଁରେ ଟିକେ ରାସ୍ତା ବହୁତ ଅଣଓସାରିଆ, ବହୁତ ଭିଡ଼ ହୁଏ। ଏବେ ଆମେ ଟିକେ ଜଲ୍ଦି ଆସିବା ବଦଳରେ ଆମେ ଟିକେ ଲେଟ୍ରେ ପଳେଇ ଆସିଲୁ, 9ଟା 9:30 ହେଇଯାଇଥିଲା। ସେଥିପାଇଁ ଟିକେ ଭିଡ଼ କମିଯାଇଛି, ନହେଲେ 7ଟା 8ଟା ବେଳକୁ ବହୁତ ସାରା ଭିଡ଼, ବହୁତ ଭିଡ଼ ଥାଏ। ଏଠି ହେଲା କ'ଣ ତ ମିନିମମ୍ 3ଟା ମେଢ଼ ଆମେ ବୁଲି ସାରିଲୁଣି। ଏଇଟା ହେଉଛି ଚତୁର୍ଥ ନମ୍ବର ମେଢ଼କୁ ଆମେ ଯାଉଛୁ। ଆମ ମେଢ଼କୁ ଛାଡ଼ିଦେଲା ପରେ ଆମ ମେଢ଼, ଆମେ ପ୍ରଥମେ ଆମ ମେଢ଼ ପାଖକୁ ଯାଇନଥିଲୁ, ଅଲଗା ମେଢ଼କୁ ଯାଇଥିଲୁ। ଆମେ ସବୁ ଆମେ ଭଉଣୀମାନେ ସବୁ ଆସୁଛନ୍ତି, ମୋର ଗୋଟେ ଭଉଣୀ ଆଗେ ଆଗେ ପଳେଇଲା। ଏଇଠି ଆମର ଏଇ ମେଢ଼ ପାଖରେ ଆମର ବହୁତ ଟାଇମ୍ ପଳେଇଲା, ଫଟୋ ଉଠେଇ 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 ଏଇ ମେଢ଼ ପାଖରେ ଆମର ପଳେଇଲା। ଏମିତି ପୋଜ୍ ଦେଇକି ଷ୍ଟାଇଲ୍ ମାରିଦେଲା। ଇଏ ହେଉଛନ୍ତି ସାନ ମଙ୍ଗଳା। 9ଟା ମେଢ଼ ହୁଏ ଆମ ଗାଁରେ। ଏ ମଙ୍ଗଳାଙ୍କୁ ଆମର ଆମ ଗାଁରେ ସାନ ମଙ୍ଗଳା ବୋଲି କୁହନ୍ତି। ଇଏ ମା କଳା ଶାଢ଼ୀ ପିନ୍ଧିଥାନ୍ତି। ଆମ ଗାଁ ଏଇଠି ସମସ୍ତେ ତାଙ୍କ ଡେକୋରେସନ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଥିଲା ତାଙ୍କ ଡେକୋରେସନ୍। ସେଥିପାଇଁ ଫଟୋ ଉଠାଇବା ପାଇଁ ବି ଅଧିକ ଆମର ଟାଇମ୍ ଦେଲା। ଏ ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ମାଆଙ୍କ ପାଖରୁ ଆଖି ବି ହଟିବନି। ଇଏ କହୁଛି ଫଟୋ ବି ମୋର ଯେମିତି ଭଲ ଆସିବା ଦରକାର, ଫଟୋଟା ଉଠେଇଦେ। ତାପରେ ପୁଣି ଆମେ ବାହାରିଲୁ ଆଉ ଗୋଟେ ମେଢ଼ର ଅଭିମୁଖେ ବାହାରିଲୁ। ପୁଣି ଟିକେ ଜାମ୍ ହେଇଗଲା ଆମ ଗାଁ ତ ଏଇଠୁ ଏତେ ଜାମ୍ ଯେ ପୁଅ ପିଲାମାନେ ପୁରା ବାଇକ୍ ଧରିକି ପୁରା ଭିଡ଼ ହେଇଯାଇଥିଲା, ଯାଇପାରୁନଥିଲୁ। ଏଇଠି ଦେଖନ୍ତୁ ଏଇ ସାହି ମେଢ଼ ପାଖରେ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍, ଆଖି ଲାଖିଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି, ଡେକୋରେସନ୍ ବି ଆଙ୍କର ବହୁତ ବଢ଼ିଆ ହେଇଛି, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏବେ ଆସିଲୁ ଆମ ଗାଁର ଆଦ୍ୟ ମାତା, ଯେଉଁଟାକି ଆମର କହନ୍ତି ବଡ଼ ମଙ୍ଗଳା ବୋଲି କୁହନ୍ତି, ଆଦ୍ୟ ମାତାକୁ କୁହନ୍ତି। ତାଙ୍କୁ ଦେଖିଲେ ତ ମୋ ହାର୍ଟବିଟ୍ ବି ବଢ଼ିଯାଏ, ଗୁଜବମ୍ ଆସିଯାଏ। ମା ସମସ୍ତଙ୍କଠୁ ସୁନ୍ଦର ମା, ମାଆଙ୍କୁ ଦେଖିଦେଲେ ମନ ପୁରିଯାଏ, ଆଖିରୁ ଲୁହ ଆସିଯାଏ, ଏତେ ତେଜ ଥାଏ ମାଆଙ୍କ ମୁହଁରେ। ଏବେ ବି ମୁଁ ଭଏସ୍ ଦେଉଛି, ମୋ ଗୁଜବମ୍ ଆସିଯାଉଛି। ଏବେ ଆସିଯାଇଛୁ ଆମେ, ବୁଲାବୁଲି କରିଦେଇକି ଆସିଯାଇଛୁ ବୁଢ଼ୀ ଭାଲୁକାଣୀଙ୍କ ପାଖକୁ। ଏ ମାଆଙ୍କୁ ସବୁ ବର୍ଷ ଏମିତି ହ୍ୱାଇଟ୍ ହିଁ କରନ୍ତି। ସେଠି ଆମେ ଟିକେ ସମୟ, ବହୁତ ଭିଡ଼ ହେଇଯାଇଥିଲା ତ ଆମେ ଆସିପାରିଲୁନି। ଏଇଟା ହେଉଛି ଆମ ଗାଁର ମଝି ଦାଣ୍ଡ, ମଝି ଦାଣ୍ଡ ଏଇଠି। ତାପରେ ଆମ ସାହି ମେଢ଼ ସେପଟେ ଯେଉଁ ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ ମେଢ଼ ଗେଟ୍ ଦେଖୁଛନ୍ତି, ସେଇଟା ହେଉଛି ଆମ ସାହି ମେଢ଼ର ଗେଟ୍। ଏଇଠି ଦେଖୁଛନ୍ତି ଆଉ ଗୋଟେ ସାହିକି ଆମେ ଆସିଲୁ। ଏଇ ସାହିରେ ଆମେ କିଛିଟା ଫଟୋ ଫଟୋ ଉଠେଇବୁ, ତାପରେ ଆମ ସାହି ପାଖକୁ ପଳେଇବୁ। ଏଇ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର। ପୁଣି ଦେଖା ହେବ ପାର୍ଟ 2ରେ।